शांति। मौन एक सूक्ष्माति सूक्ष्म ज्योति स्वरूप बिंदु आत्मा अटे। এই পঞ্চতত্ত্বরে গড়া শরীরর দুই ভ্রুকুটি মঝিরে নিবাস করুথিবা মু एक प्रकाश स्वरूप दिव्य तारका अटे। वर्तमान मो आत्मा पादर आंगुठी ठारु हाथर आंगुठी ठारु मस्तक पर्यंत प्रत्येक कर्मेन्द्रिय प्रसारित होइतिबा शक्ति गुडीकु मो आत्मा सहित एकत्रीकरण करुछि। एबे वास्तवरे मो आसिथिबा मोर मूल घर मोर वास्तविक पितांक पाखकु जीवा पाई प्रस्तुत हेउछि। मोर श्रेष्ठ एवं शक्तिशाली संकल्प साहचरी मो आत्मा एई शरीरर बंधन ठारु मुक्त होई देहर दुनिया वस्तु वैभव संबंध संकल्प सबु किछि को त्याग करी धीरे धीरे এই দুনিয়া ঠারু ঊর্ধ্বকু সূর্য চন্দ্র গ্রহ নক্ষত্র তারামণ্ডলকু পারি হই আহুরি দূরকু সেই জ্যোতির দেশ লাল সুনীলি রঙ্গর
ଶାନ୍ତ ସ୍ନିଗ୍ଧ ପରିବେଶ। ଆଲୋକମୟ ଦୁନିଆ, ପରମ ଧାମ, ବ୍ରହ୍ମଲୋକ, ଆତ୍ମାମାନଙ୍କର ମୂଳ ଘରେ ଆସି ପହଞ୍ଚିଗଲି। ମୋର ପିତା ସର୍ବଶକ୍ତିମାନ, ମହାଜ୍ୟୋତି, ପରମ ପିତା ପରମାତ୍ମା, ଜ୍ଞାନର ସାଗର, ଶାନ୍ତିର ସାଗର, ପରମ ପିତା ମୋର ମଧୁର ଆତ୍ମିକ ପିତାଙ୍କ ଠାରୁ ସର୍ବଶକ୍ତିର କିରଣକୁ ମୋ ଉପରେ ବିଚ୍ଛୁରିତ ହେବାର ଅନୁଭବ କରିଚାଲୁଛି। ସର୍ବଶକ୍ତିମାନ ପିତାଙ୍କ ଠାରୁ ସମସ୍ତ ଶକ୍ତିକୁ ପ୍ରାପ୍ତ କରି ଧୀରେ ଧୀରେ ମୋ ଆତ୍ମା ପବିତ୍ରରୁ ପବିତ୍ର ହେଇ ଚାଲୁଛି। ମୋର ସ୍ନେହ ଆତ୍ମିକ ଭାବ ଦ୍ୱାରା ମୋର ପିତାଙ୍କୁ ଆମନ୍ତ୍ରିତ କରୁଛି। ମସ୍ତକ ଉପରେ ସର୍ବଦା ଛତ୍ର ଛାୟା ରୂପରେ ରହିବା ପାଇଁ ଏବେ ମୋ ଆତ୍ମା ମୋର ପିତାଙ୍କ ଠାରୁ ସର୍ବଶକ୍ତିକୁ ନିଜ ଆତ୍ମାରେ ଧାରଣ କରି ଧୀରେ ଧୀରେ ବ୍ରହ୍ମାଣ୍ଡରୁ ତଳକୁ ତଳକୁ
ତଳକୁ। ଏଇ ଆକାଶ ତତ୍ତ୍ୱ ମଧ୍ୟରେ ପ୍ରବେଶ କରୁଛି। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ସବୁକୁ ପାର ହୋଇ ଏଇ ବିଶ୍ୱ ଗ୍ଲୋବ ମଧ୍ୟରେ ପ୍ରବେଶ କରି ମୋର ଏଇ ସଙ୍ଗମ ଯୋଗୀ ଶ୍ରେଷ୍ଠ ବ୍ରାହ୍ମଣ ଶରୀରରେ ପ୍ରବେଶ କରି ଭୃକୁଟି ସିଂହାସନରେ ବିରାଜମାନ ହୋଇଗଲି। ପରମାତ୍ମାଙ୍କ ଠାରୁ ପ୍ରାପ୍ତ ହୋଇଥିବା ସର୍ବଶକ୍ତିର କିରଣକୁ ମୋର ଏଇ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ ପ୍ରସାରିତ କରିଦେବି। ସୁନ୍ଦର ଶକ୍ତିଶାଳୀ ଅନୁଭବ। ଏବେ ମୋ ଆତ୍ମା ମୋର ଶ୍ରେଷ୍ଠ ସଂକଳ୍ପ ଆଧାରରେ ପରମ ଧାମରୁ ସର୍ବଶକ୍ତିବାନ ପିତା ପରମାତ୍ମାଙ୍କୁ ଆହ୍ୱାନ କରିଛି। ପିତା ପରମାତ୍ମା ପରମଧାମରୁ ଏଇ ସାକାର ସୃଷ୍ଟିକୁ ଆସି ମୋର ମସ୍ତକର କିଛି ଦୂରରେ ଛତ୍ର ଛାୟା ରୂପରେ ବିରାଜମାନ ହୋଇଗଲେ। ଠିକ ଯେପରି ପ୍ରିୟ ବ୍ରହ୍ମା ବାବାଙ୍କ ମସ୍ତକ ଉପରେ ବିରାଜମାନ ହୋଇଛନ୍ତି। ସାରା ଦିନ 24 ଘଣ୍ଟା ପାଇଁ ମୋର ପିତା ଦିବ୍ୟ ତାରକା ସର୍ବଶକ୍ତିବାନ ପରମାତ୍ମା ମୋ ମସ୍ତକ ଉପରେ
ଛତ୍ର ଛାୟା ହୋଇ ରହିଛନ୍ତି। ଆହା, ମୁଁ କେଡ଼େ ସୌଭାଗ୍ୟଶାଳୀ ଆତ୍ମା, ମୋ ସହିତ ସର୍ବଶକ୍ତିବାନ ପରମାତ୍ମା साथी हुई रही चंदी। विश्व कल्याण करी पितांकर संतान मो आत्मा विश्व कल्याण पाई परमात्मांक ठारो प्राप्त दिव्य शक्तिशाली किरण को सारा विश्वर आत्मा मानंक ऊपर को विच्छुरित करुछे। शक्ति, शांति, आनंद, प्रेम सारा विश्व रे प्रसारित हो जाउछे। धन्यवाद बाबा, आपण मते एई दुनियारु अनेक आत्मा मानंक भीतर बाछी बाछी निजर संतान करि देले। श्रेष्ठ भाग्य मोर, धन्यवाद बाबा। धन्यवाद बाबा, मीठा बाबा, प्यारा बाबा,